ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କୁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଜ୍। ଏଜ୍ ନାମର ଲୋକମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ, ସେମାନଙ୍କର କ୍ୟାରିୟର୍ କେମିତି ହୋଇଥାଏ, ତା ସହିତ ସେମାନଙ୍କର ସ୍ୱଭାବ କେମିତି ହୋଇଥାଏ, ତା ସହିତ ସେମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ଯଦି ଆପଣଙ୍କର ନାଁଟି ଏଚ୍ ନାମରୁ ଆରମ୍ଭ ହୋଇଛି ବା ଆପଣଙ୍କର ସାଥୀଙ୍କର ନାମ ଯଦି ଏଚ୍ ନାମରୁ ଆରମ୍ଭ ହୋଇଛି, ତେବେକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଏମାନଙ୍କର ବିଷୟରେ ଏହିସବୁ କଥା ବିଷୟରେ ଆପଣ ଜାଣନ୍ତୁ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଏମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ। ଏଚ୍ ନାମର ଲୋକମାନେ ବହୁତ ଆଟ୍ରାକ୍ଟିଭ୍ ଏବଂ ସ୍ମାର୍ଟ ହୋଇଥାନ୍ତି। ଏଚ୍ ନାମର ଲୋକମାନେ ସୁନ୍ଦର ବା ଭଲ ଖୁସି ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଏବେ ଦେଖିବା ଏମାନଙ୍କର ସ୍ୱଭାବ କେମିତି ହୋଇଥାଏ। ଏଚ୍ ନାମର ଲୋକମାନେ ନିଜର କଥାକୁ କହିବାକୁ ଡରନ୍ତି ଏବଂ ଏମାନଙ୍କୁ ବୁଝିବା କଷ୍ଟକର ଅଟେ। ଏଚ୍ ନାମର ଲୋକମାନେ ହୃଦୟରୁ ବହୁତ ଭଲ ହେବା ସହିତ ସଚ୍ଚୋଟ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରାଯାଇପାରିବ, କିନ୍ତୁ ଏମାନେ ଅନ୍ୟର ସମସ୍ୟାରେ ମୁଣ୍ଡ ପୂରାଇବାକୁ ପସନ୍ଦ କରନ୍ତି ନାହିଁ। ଏଚ୍ ନାମର ଲୋକମାନେ ଅନ୍ୟକୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ, ତାହା ସହିତ ଏମାନେ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କରନ୍ତି ନାହିଁ। ଏଚ୍ ନାମର ଲୋକମାନେ ନିଜର ମାନ ସମ୍ମାନକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ନିଜର ମାନ ସମ୍ମାନକୁ ଖରାପ ହେବାକୁ ଦିଅନ୍ତି ନାହିଁ। ଏବେ ଦେଖିବା ଏମାନଙ୍କର କ୍ୟାରିୟର କେମିତି ହୋଇଥାଏ। ଏଚ୍ ନାମର ଲୋକମାନଙ୍କର କ୍ୟାରିୟର ବହୁତ ଉଜ୍ଜଳ ହୋଇଥାଏ। ଏମାନଙ୍କୁ ଜୀବନରେ ଆର୍ଥିକର ସମସ୍ୟା ସାମ୍ନା କରିବାକୁ ପଡ଼େ ନାହିଁ। ଏମାନେ ରାଜାମାନଙ୍କ ପରି ଜୀବନ ବିତାନ୍ତି ଏବଂ ନିଜର ଜୀବନକୁ ଭଲ ଭାବରେ ଏନ୍ଜୟ କରନ୍ତି। ଏଚ୍ ନାମର ଲୋକମାନେ ନିଜର କ୍ୟାରିୟରରେ ଭଲ ସଫଳତା ହାସଲ ମଧ୍ୟ କରିଥାନ୍ତି। ଏବେ ଦେଖିବା ଏମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ଏଚ୍ ନାମର ଲୋକମାନଙ୍କ ଠାରୁ ପ୍ରେମ ଆଦାନ କରିବା ଭଲ ନୁହଁ ବା ଆଶା କରିବା କଥା ନୁହଁ, କାରଣ ଏମାନେ ପ୍ରେମକୁ ପ୍ରକାଶ କରିବା ପାଇଁ ଡରନ୍ତି, କିନ୍ତୁ ଏମାନେ ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ଭଲ ପାଆନ୍ତି। ତା ସହିତ ଏମାନଙ୍କର ବିବାହିତ ଜୀବନ ବହୁତ ଭଲ ରହିଥାଏ। ତ ଏଥିଲା ଏଜ୍ ଲୋକମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ, ତା ସହିତ ସେମାନଙ୍କର କ୍ୟାରିୟର କେମିତି ହୋଇଥାଏ, ତା ସହିତ ଏମାନଙ୍କର ଶବ କେମିତି ହୋଇଥାଏ ବା ଶାରୀରିକ ଗଠନ କେମିତି, ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଯଦି ଆପଣଙ୍କୁ ଏହିସବୁ ତଥ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।